Welcome to my blog. ଆଜି ଆମେ କରିବା ବେସନ ତରକାରୀ। ବେସନ ତରକାରୀ କରିବା ପାଇଁ ମୁଁ ଆଗ ହାଫ୍ କେଜି ବେସନକୁ ଗୋଟେ ବଡ଼ ବାଉଲରେ ନେଇଯାଇଛି। ପ୍ରଥମେ ବେସନକୁ ଆମେ ଟିକେ ଆଣ ଭଳି ବନେଇ ନେବା। ଆବଶ୍ୟକତା ଅନୁସାରେ ମୁଁ ଲୁଣ ବର୍ତ୍ତମାନ ସେଥିରେ ପକାଇ ଦେଉଛି। ସେଥିରେ ତାପରେ ଆମେ ଟିକେ ଅଦା ରସୁଣ ପେଷ୍ଟକୁ ଆମେ ବର୍ତ୍ତମାନ ପକାଇଦେବା। ଟିକେ ଟେଷ୍ଟ ଆସିବା ପାଇଁ ଭଲ ଲାଗିଥାଏ। ଟିକେ ଲଙ୍କା, କଞ୍ଚା ଲଙ୍କା କାଟିକି ସେଥିରେ ଆମେ ଆଡ଼୍ କରିଦେବା। ବେସନ ଆଣରେ ଆମେ ଆବଶ୍ୟକତା ଅନୁସାରେ ଯାହା ଯାହା ପକାଇବା, ବର୍ତ୍ତମାନ ମୁଁ କହିଦେଇ ଯାଉଛି। ଇଏ ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜୁଆଣି, କଳା ଜିରା। ଏସବୁକୁ ଆମେ ବର୍ତ୍ତମାନ ପକାଇଦେବା। କେଉଁଥିରେ ନା ସେଇ ଆଣରେ। ବର୍ତ୍ତମାନ ଆଣରେ ସବୁକୁ ମିଶାଇଦେବା। ମିଶାଇକି ଟିକେ ଆବଶ୍ୟକତା ଅନୁସାରେ ପାଣି ପକାଇକି ଆମେ ଆଣଟା ବନେଇ ନେବା। ବର୍ତ୍ତମାନ ଆମେ ଭଲସେ ସବୁକୁ ମିଶାଇ ନେବା ବେସନରେ। ଆବଶ୍ୟକତା ଅନୁସାରେ ଯେତିକି ଦରକାର ପାଣି ବି ଧୀରେ ଧୀରେ ମିଶାଇକି ଗୋଟେ ଭଲ ଆଣଟେ ବନେଇଦେବା। ଦେଖନ୍ତୁ, ଆପଣମାନେ ବି ଏମିତି ଜାଣିପାରିବେ। ଆପଣମାନେ ଆବଶ୍ୟକତା ଅନୁସାରେ ପାଣି ମିଶାଇକି ଗୋଟେ ଆଣଟେ ବନେଇ ନିଅନ୍ତୁ। ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ପାଣିଆ ପାଣିଆ ପୁରା ପେଷ୍ଟଟା ବନେଇବେ। ଆକୁ ଆମେ ଅଳ୍ପ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ଆକ୍ଚୁଆଲି ଆକୁ ଭଲସେ ଆମେ ଜନ୍ତିବା। ତେଣୁକରି ଆଗ ଗୋଟେ ପାଣିଆ ପାଣିଆ ବନେଇଦେଲେ ବହୁତ ଭଲ ହେବ। କଡ଼େଇ ଗରମ କରି ଟିକେ ଆବଶ୍ୟକତା ଅନୁସାରେ ତେଲ ଟିକେ ପକାଇଦେବା। ଏଇଠି କଡ଼େଇରେ ଏଇଥିପାଇଁ ତେଲ ପକାଯାଉଛି କି ଯେତେବେଳେ ଆମେ ଭଲସେ ଜନ୍ତିବା, ଯେମିତି ଲାଗିବନି କଡ଼େଇରେ, ସହଜରେ ଆମେ ଜନ୍ତି ହେଇଯିବ। ବର୍ତ୍ତମାନ ଆମେ ଧୀରେ ଧୀରେ କିରି ସେ ଯେଉଁ ବନେଇଥିଲେ ଆଣଟିକୁ ବର୍ତ୍ତମାନ ଗରମ କଡ଼େଇରେ ଯେଉଁ ଅଳ୍ପ ତେଲ ପକାଇଥିଲେ, ସେଇଥିରେ ଢାଳି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆମେ ବନେଇ ଚାଲିବା। ଏହି ସମୟରେ ଆମକୁ କଣ୍ଟିନ୍ୟୁଅସଲି ଷ୍ଟିଅରିଂ କରିବାକୁ ପଡ଼ିବ, ଯେମିତି କୌଣସି ପ୍ରକାର ଲମ୍ପସ୍ ନ ହୁଏ। ସେଥିପାଇଁ ବହୁତ କଣ୍ଟିନ୍ୟୁଅସଲି କେୟାରଫୁଲି ଷ୍ଟିଅରିଂ କରିବାକୁ ପଡ଼ିଥାଏ। ଜନ୍ତିଲା ବେଳେ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଜନ୍ତିଲା ବେଳେ କଣ୍ଟିନ୍ୟୁଅସଲି ଷ୍ଟିଅରିଂ କରିବାକୁ ପଡ଼େ। ଏମିତି କଣ୍ଟିନ୍ୟୁଅସଲି ଷ୍ଟିଅରିଂ କରିବେ, ଯେମିତି ଆଣଟା ପୁରା କାଠୁଆ ହେଇଯିବ। ଏମିତି କଣ୍ଟିନ୍ୟୁଅସଲି ଏମିତି ଷ୍ଟିଅରିଂ କରିଚାଲିଥିବେ। ଆମର ଟିକେ ଟିକେ ଜନ୍ତି ହେଇକି ଆସିଲାଣି ଅବିକା। ଆମେ 2 ମିନିଟ୍ ହେଲାଣି ଜନ୍ତୁଛୁ। ଏମିତି କଣ୍ଟିନ୍ୟୁଅସଲି ଜନ୍ତି ଚାଲିବେ। ଏମିତି ଗୋଟେ ବଡ଼ ଥାଳିରେ ତେଲ ମାରିକି ରଖିଥିବେ, ଯେଉଁଥିରେ ଯେଉଁ ଜନ୍ତା ହେଇଛି, ସେ ଜନ୍ତା ଜିନିଷକୁ ଆପଣମାନେ ଆଣିକି ଏଥିରେ ଭଲସେ ସେଟ୍ କରିଦେବେ, ଯେମିତିକି କ୍ୟୁବ୍ ସେପ୍ରେ ଆମକୁ ବେସନ ପିସେସ୍ ଗୁଡ଼ାକୁ କାଟିବାକୁ ସହଜ ହେବ। ବର୍ତ୍ତମାନ ଆମେ ଭଲସେ ତେଲ ମାରିଦେଲେ। ବର୍ତ୍ତମାନ ଏଥିରେ ଆମେ ଜନ୍ତାକୁ ଆଣିକି ଭଲସେ ସେଟ୍ କରିଦେବା। ବର୍ତ୍ତମାନ ସେଇ ଜନ୍ତାକୁ ଆମେ ଟିକେ ଟିକେ ପାଣି ହାତରେ ଟିକେ ମାରିକି, ତା ସାହାଯ୍ୟ ନେଇକି ଭଲସେ ଥାଳିରେ ପୁରା ସେଟ୍ କରୁଛେ। ଏମିତି ଆପଣମାନେ ଧୀରେ ଧୀରେ କରି, ଧୀରେ ଧୀରେ କରି ସେଟ୍ କରିଦେବେ। ଏମିତି ଭଲସେ ବନେଇଦେବେ, ସେଟ୍ କରିଦେବେ। ତାପରେ କିଛି ସମୟ ଛାଡ଼ିଦେବେ। ଟିକେ ଟାଣ ହେଇଗଲା ପରେ ଆକୁ କଟା ହେବ ସାଇଜ୍ରେ, କ୍ୟୁବ୍ ସେପ୍ରେ। ବର୍ତ୍ତମାନ ଆମେ ବେସନ ତରକାରୀ ପାଇଁକି ପ୍ରଥମେ କଡ଼େଇରେ ତେଲ, ଆବଶ୍ୟକତା ଅନୁସାରେ ତେଲ ପକାଇଦେଲେ। ତେଲରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ତାପରେ ପିଆଜ ଭାଜିବା ପାଇଁ ପକାଇଦେବା। ବର୍ତ୍ତମାନ ଆମେ ପିଆଜକୁ ଭଲସେ ଭାଜି ନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଭଲସେ ମସଲାକୁ କଷି ନେବା। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ଆମେ ସେଥିରେ ଟମାଟୋ ପ୍ୟୁରି ବର୍ତ୍ତମାନ ରଖିଛୁ ଯେଉଁ ଗ୍ରାଇଣ୍ଡ କରିକି, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଟମାଟୋ ପ୍ୟୁରି ଆଡ଼୍ କରିବା ଦ୍ୱାରା ଗ୍ରେଭିଟା ସବୁବେଳେ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ବର୍ତ୍ତମାନ ଟିକେ ଆବଶ୍ୟକତା ଅନୁସାରେ ହଳଦୀ ଆଡ଼୍ କରିଦେବା। ସବୁ ତରକାରୀ ତ ଲୁଣ ହଳଦୀ ଯାହା ବି ହେଲେ ପଡ଼ିବ, ଆଉ ସେଇଟା ଠିକ୍ ମାତ୍ରାରେ ପଡ଼ିବା ଦରକାର। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ପକାଇଦେବା ଧନିଆ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡଟା ପକାଇଲେ କଲର୍ ବି ଆସେ। ଆଉ ସମସ୍ତେ ଆମେ ତ ରାଗ ଖାଇବାକୁ ଭଲ ପାଉ, ତେଣୁକରି ଲଙ୍କା ଗୁଣ୍ଡ ନିଶ୍ଚୟ ପକାଇବୁ। ଆଉ ଟିକେ ପନିର ମସଲା ପକାଇଦେବୁ। ପରେ ବର୍ତ୍ତମାନ ମସଲାଟାକୁ ଭଲ ଭାବେ ଆମେ ଘାଣ୍ଟି ନେବା। ସବୁ ପକେଇକି ବହୁତ ଭଲ ଭାବେ ଘାଣ୍ଟି ନେବା। ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ କଷିଦେଲା ପରେ ମସଲା ରେଡ଼ି ହେଇଯିବ। ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଛାଣିବା ପାଇଁକି ବେସନ ଗୁଡ଼ିକୁ ଆରପଟ ଚୁଲାରେ ବସେଇ ଦେଇଛେ କଡ଼େଇକୁ। ବର୍ତ୍ତମାନ ଏଇ କଡ଼େଇରେ ଆବଶ୍ୟକତା ଅନୁସାରେ ଛାଣିବା ପାଇଁ ତେଲ ମୁଁ ଗରମ କରିଦେଇଛି। ବେସନକୁ ଏମିତି କ୍ୟୁବ୍ ସେପ୍ରେ, ଡିଫରେଣ୍ଟ ସେପ୍ରେ ଆମେ ନେଇକି କାଟି ଦେଇଛେ। ବର୍ତ୍ତମାନ ବେସନ ବର୍ତ୍ତମାନ ଛଣା ହେବ। ବର୍ତ୍ତମାନ ବେସନକୁ ଆମେ ଛାଣିବାକୁ ଦେଇଦେଲେ କଡ଼େଇରେ। ବର୍ତ୍ତମାନ ଭଲସେ ଛାଣି ନେବା ତାକୁ ସବୁ। ବେସନକୁ ଏମିତି ଛାଣିବେ, ଯେମିତି ସ୍ଲାଇଟଲି ଗୋଲ୍ଡେନ୍ ହେଇ ଆସିଲା ବେଳକୁ ଆପଣମାନେ ଛାଣିକି ରଖିଦେବେ ଅଲଗା ପାତ୍ରରେ। ଦେଖନ୍ତୁ, ଆମର ଟିକେ ଟିକେ ସ୍ଲାଇଟଲି ଗୋଲ୍ଡେନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଛାଣିକି ରଖିଦେବା। ଏତିକି ଷ୍ଟେଜ୍ରେ ଆପଣମାନଙ୍କୁ କାଢ଼ି ଦେବାର ଅଛି। ପୁରା ଠିକ୍ ପରଫେକ୍ଟ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏମିତି ସବୁକୁ ଛାଣିକି ମୁଁ ଗୋଟେ ବାଉଲରେ ରଖିଦେଇଛି। ଦେଖନ୍ତୁ, ଏମିତି ଆପଣମାନେ ବି ଛାଣିକି ରଖିଦେବେ ଟିକେ। ବର୍ତ୍ତମାନ ଆମେ ଆଳୁକୁ ମଧ୍ୟ, କାଟି ନେଇଥିବା ଆଳୁକୁ ବି ତେଲରେ ଭଲସେ ଛାଣି ନେବା। ବର୍ତ୍ତମାନ ଆମେ ଆଳୁକୁ ଛାଣି ନେଉଛେ। ବର୍ତ୍ତମାନ ଆଳୁ ପୁରା ଭଲସେ ଆମେ ଛାଣି ଦେଇଛୁ। ଯେଉଁ ମସଲା ଆମେ ଆଗରୁ କଷିକି ରଖିଥିଲୁ, ଦେଖନ୍ତୁ କେମିତି ପୁରା ରେଡ଼ିସ୍ କଲର୍ ଦିଶୁଛି। ସେ ମସଲାରେ ଆମେ ଲଙ୍କାଗୁଣ୍ଡ ବର୍ତ୍ତମାନ ପକାଇଛୁ। ବର୍ତ୍ତମାନ ଆଳୁ ତା ଦେହରେ ପକାଇକି ଆମେ ଭଲସେ କଷିବୁ। ମସଲାରେ ଆଳୁକୁ ଭଲସେ ମିଶାଇ ନେବୁ। ବେସନ ଆଳୁ ତରକାରୀ ବହୁତ ହି ଟେଷ୍ଟ ଲାଗିଥାଏ। ଯେତେବେଳେ ଘରେ ପରିବା କୌଣସି କାରଣ ସରିଯାଇଥିବ, ଆପଣ ଏଇ ତରକାରୀଟା କରି ଖାଆନ୍ତୁ। ଇଏ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ଆସିଛି। ସବୁବେଳେ ମନେ ରଖିଥାନ୍ତୁ, ବେସନ ଆଳୁ ତରକାରୀରେ ପୁରା ଲାଷ୍ଟରେ ହିଁ ବେସନକୁ ପକାଇବେ, ନହେଲେ ବେସନ ଫିଟି ଯାଇଥାଏ। ଆଳୁକୁ ମସଲା ସହିତ ବର୍ତ୍ତମାନ ବହୁତ ଭଲ ଭାବେ କଷି ହେଇଗଲାଣି। ଆମେ ଆଗରୁ ଗରମ ପାଣି କରି ଗୋଟେ ଜାଗାରେ ରଖିଥିଲୁ। ବର୍ତ୍ତମାନ ତାକୁ ଆଡ଼୍ କରିଦେବୁ। ତରକାରୀ ସବୁବେଳେ ଗରମ ପାଣି ଦେବେ, ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଇ ଗରମ ପାଣି ଦେଇକି କିଛି ସମୟ ପାଇଁକି ଆମେ ଫୁଟେଇବା ତରକାରୀଟାକୁ, କାରଣ ଆମେ ବେସନଟା ସବୁ ଲାଷ୍ଟରେ ପକାଇବା। ତେଣୁକରି ତରକାରୀଟା ଭଲ ଭାବେ ହେଇଯିବ ସେମିତି ଆମେ ପାଣି ଦେବା। ଟିକେ ଗ୍ରେଭି ଅଧିକା ରଖିବେ, କାରଣ ବେସନ ସୋକ୍ କରିଦେଇଥାଏ। ବର୍ତ୍ତମାନ ଛଣା ପନିର, ଛଣା ବେସନକୁ ବର୍ତ୍ତମାନ ଆମେ ପକାଇଦେବା। ଯେଉଁ ଆମର ଝୋଳ ଅଛି, ସେଥିରେ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା, ବେସନକୁ ଆଡ଼୍ କରିଦେବା। ଯେଉଁ ଛାଣିଥିବା ବେସନ ଗୁଡ଼ିକୁ ଧୀରେ ଧୀରେ କରି ଆଡ଼୍ କରିଦେଇଯିବା। ଆମେ କେତେ ଗ୍ରେଭି ରଖୁଛେ ଦେଖୁଛନ୍ତି? କାରଣ ଅଧିକା ରଖୁଛେ ଏଇଥିପାଇଁ କି ବେସନ ସବୁ ଧୀରେ ଧୀରେ ସୋକ୍ କରିନେବ। ବେଶୀ ସମୟ ବେସନକୁ ଫୁଟେଇବେନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ମାତ୍ର କି 2 ମିନିଟ୍ ପାଇଁ। ଗୋଟେ ମିନିଟ୍ ବହୁତ ହେଲାଣି, କାରଣ ବେସନ ନହେଲେ ଫିଟି ଯାଇଥାଏ। ବର୍ତ୍ତମାନ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଟିକେ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେବା। କସ୍ତୁରୀ ମେଥି ପତ୍ର ଆଉ ଧନିଆ ପତ୍ର ଯେକୌଣସି ତରକାରୀ ଏଣ୍ଡିଂରେ ପକାଇବେ, ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ବେସନକୁ ଗୋଟେ ମିନିଟ୍ ଫୁଟିବା ପାଇଁକି ରଖିଦେବା। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇ ଆସିଲାଣି। ବର୍ତ୍ତମାନ ଲାଷ୍ଟରେ ଗରମ ମସଲା ଟିକେ ଆଡ଼୍ କରିଦେବା। କିଛି ସମୟ ମାତ୍ର, କିଛି ସେକେଣ୍ଡ ହିଁ ରଖିକି ତାପରେ ଆମ ତରକାରୀ ରେଡ଼ି ହେଇଯାଇଥିବ। ଗରମ ମସଲାଟା ଲାଷ୍ଟକୁ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏଇଟା ଆମ ଘର ତିଆରି ଗରମ ମସଲା, ବହୁତ ହି ଭଲ ବାସ୍ନା ଆସିଥାଏ। ଆପଣମାନେ ବି ଏମିତି ବନେଇକି ନିହାତି ରୂପେ ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗେ ବେସନ ତରକାରୀ। ରେଡ଼ି ହେଇଗଲା ଆମର ବେସନ ତରକାରୀ। ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବ।